ନମସ୍କାର ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ବାସ୍ତୁଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଲୋକମାନେ ନିଜର ପିତୃପୁରୁଷଙ୍କର ଫଟୋକୁ ଘରର ଏଠି ସେଠି ଟଙ୍ଗେଇ ଦେଇଥାନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ପିତୃ ଲୋକଙ୍କର ବହୁତ ଭଲ ଆଶୀର୍ବାଦ ରହିଥାଏ ଆପଣଙ୍କର ଜୀବନରେ। ଆପଣଙ୍କର ଅନିଷ୍ଟ ସମୟ ଆସିଲେ ଯଦି ପିତୃଲୋକଙ୍କର ଆଶୀର୍ବାଦ ରହିଥାଏ, ତେବେ ସେ ଅନିଷ୍ଟଟି ଟଳି ଯାଇଥାଏ। ଆପଣଙ୍କର ଅସୁବିଧା, ଦୁଃଖ ଏବଂ କଷ୍ଟ ସମୟରେ ସେମାନଙ୍କର ଆଶୀର୍ବାଦ ବହୁତ ଭଲ ଆପଣଙ୍କ ଉପରେ ପଡ଼ିଥାଏ। କିନ୍ତୁ ଯଦି ପିତୃଲୋକଙ୍କୁ ଆପଣ ସଠିକ ଜାଗାରେ ରଖିଥାନ୍ତି, ତେଣୁ ଘରର ଯେକୌଣସି କୋଣରେ ଆପଣ ଯଦି ପିତୃଲୋକଙ୍କୁ ରଖୁଛନ୍ତି, ତାହେଲେ ଜାଣିବା ଦରକାର ଯେ ସେ କୋଣଟି ଆପଣଙ୍କ ପାଇଁ ଶୁଭ ତ? ଯଦି ଅଶୁଭ, ତେବେ ଆପଣ ତାଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବେ ବଞ୍ଚିତ ରହିବେ। ତେଣୁ ତାଙ୍କୁ କେଉଁ ଜାଗାରେ ରଖିଲେ ଆପଣଙ୍କର ଦୁଃଖ, କଷ୍ଟ, ବାଧା, ବିଘ୍ନ ସମୟରେ ସେ ଆପଣଙ୍କୁ ସାହା ହେବେ ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଢାଳିଦେବେ, ସେ ଦିଗଟି ଜାଣିବା ନିତ୍ୟାନ୍ତ ଆବଶ୍ୟକ। ବାସ୍ତୁଶାସ୍ତ୍ରରେ ଜଣେ ଦେବତା ଅଛନ୍ତି, ସେ ହେଉଛନ୍ତି ପିତର ଦେବତା। ତେଣୁ ପିତର ଦେବତା ସାଉଥ ୱେଷ୍ଟ ଦିଗରେ 225 ଡିଗ୍ରୀରୁ 235 ଡିଗ୍ରୀ ମଧ୍ୟରେ ସେ ବାସ କରିଥାନ୍ତି। ତେଣୁ ଏହି ଡିଗ୍ରୀ ବ୍ୟବଧାନ ମଧ୍ୟରେ ଯଦି ଆପଣ ସାଉଥ ୱେଷ୍ଟରେ ସେ ପିତୃପୁରୁଷଙ୍କର ଫଟୋକୁ ଆପଣ ରଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ତାଙ୍କର ଆଶୀର୍ବାଦ ସବୁବେଳେ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଅସୁବିଧା ସମୟରେ ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥିବ। ଏବଂ ସଠିକ ଜାଗାରେ ତାଙ୍କୁ ଯଦି ଆପଣ ରଖିଥାନ୍ତି, ତାଙ୍କର ଫଟୋକୁ, ତାଙ୍କର ଛବିକୁ, ଯାହାକି ଆପଣଙ୍କର ଫ୍ୟୁଚରରେ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର ସୁଖ ବୃତ୍ତିରେ, ଆପଣଙ୍କର ଘରେ ପଶିବା ପରେ ଯେଉଁ କଳହ ହେଉଥାଏ କିମ୍ବା ବିଭିନ୍ନ ପ୍ରକାର ଜିନିଷ ହେଉଥାଏ, ସେ ମଧ୍ୟ ଦୂର ହୋଇଯାଇଥାଏ। ଆଉ ମଧ୍ୟ ପିତୃପୁରୁଷଙ୍କର ଯଦି ଆପଣ ସଠିକ ଭାବରେ ତାଙ୍କୁ ରଖିଥାନ୍ତି, ତେବେ ଆପଣଙ୍କ ଘରେ କୌଣସି ବି ଲୋକ ଯାଦୁ ଟୋନା କିମ୍ବା ତନ୍ତ୍ର ମଧ୍ୟ କରିପାରିନଥାଏ। ତାଙ୍କର ଆଶୀର୍ବାଦ ଏତେ ପ୍ରବଳ ରହିଥାଏ। ପିତୃଲୋକଙ୍କର ସଠିକ ଜାଗାରେ ତାଙ୍କୁ ରଖି ତାଙ୍କର ଆଶୀର୍ବାଦକୁ ଆପଣ ନିଅନ୍ତୁ ଏବଂ ନିଜର ଜୀବନରେ ତାହା ଲଗାନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ। ଯଦି ତାଙ୍କୁ ସଠିକ ଜାଗାରେ ରଖିବେ, ତାହେଲେ ଆପଣ ନିଜେ